ହାଇ ଫ୍ରେଣ୍ଡସ୍, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପିଣ୍ଟୁ ରେଣୁ ଏଣ୍ଟରଟେନମେଣ୍ଟକୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିସାରିଥିବେ କି କାଲି ରାତିର ଯେଉଁ ଦୁର୍ଘଟଣାଟି ହେଇଛି ଓଡ଼ିଶାରେ, ତ ବହୁତ ବଡ଼ ଦୁଃଖର ଖବର। ଆଉ ସେ ଯେଉଁ ମାନେ ପରିସ୍ଥିତିରେ ଯେଉଁମାନେ ସବୁ ଅଛନ୍ତି, ତ ସେମାନେ ହିଁ ଜାଣିଥିବେ ମାନେ କ'ଣ ସବୁ ସେଠି ଘଟୁଛି। ତ କାହିଁକିନା ମୁଁ ଯେଉଁ ଖବର ସବୁ ପାଇଲି, ମିନିମମ୍ କାଲି ରାତିରେ ମୋ ପାଖକୁ ସବୁ ମେସେଜ୍ ଆସିଲା କି ଟ୍ରେନ୍ ଗୋଟେ ନୁହେଁ, ମାନେ ତିନି ତିନିଟା ଟ୍ରେନ୍ ମାନେ ହେଉଛି ଆକ୍ସିଡେଣ୍ଟ ହେଇଛି। ଆଉ ତା ସହିତ ମାନେ ବହୁତ ସାରା ଲୋକଙ୍କର ମାନେ କ୍ଷୟକ୍ଷତି ହେଇଛି, ବହୁତ ସାରା ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି, ଆଉ ତା ସହିତ ବହୁତ ସାରା ମଧ୍ୟ ଲୋକ ମାନେ ଇଞ୍ଜର୍ଡ଼ ହେଇଛନ୍ତି। ମିନିମମ୍ 300 ପରେ ଲୋକ ହେଉଛି ମୃତ୍ୟୁବରଣ କରିସାରିଲେଣି। ଆଉ ବାକି ଲୋକ ତ ମାନେ ପୁରା ତ ଡିଟେଲ୍ସ ଜାଣିନାହିଁ। ତ ଆପଣମାନେ କିଛି ଭିଡ଼ିଓ ଆପଣ ଦେଖିନିଅନ୍ତୁ ପ୍ରଥମେ, ତ କେମିତିଆ ସବୁ ମାନେ ସବୁ ସେ ଜାଗାରେ ଛିନଛତ୍ର ହେଇଛି ଆଉ ଟ୍ରେନ୍ ଟୁ ଟ୍ରେନ୍ ସବୁ ଧକ୍କା ହେଇଛି, ଆପଣମାନେ ପ୍ରଥମେ ଦେଖିନିଅନ୍ତୁ। ଆପଣମାନେ ତ ଦେଖି ସାରିଲେ ତ ଏଇ ଏମିତି ସବୁ ମାନେ ଆକ୍ସିଡେଣ୍ଟ ହେଇଛି। ମାନେ ଏମିତି ଆକ୍ସିଡେଣ୍ଟ ମାନେ ପ୍ରଥମ ଥର ମାନେ ମୁଁ ଦେଖିକି ମାନେ ମୋ ରାତିରେ ମୋ ଲୁମ ଟାଙ୍କୁରି ଗଲା। ମାନେ ଏମିତି ଦୁର୍ଘଟଣା ମୁଁ କେବେ ବି ମୋ ଲାଇଫରେ ଦେଖିନଥିଲି। ହଁ, ଠିକ୍ ଅଛି, ମୁଁ ଦେଖିଛି, ହଁ, ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି କି ଆଉ ଗୋଟେ ଟ୍ରେନ୍, ମାନେ ଏକାବେଳେ ତିନି ତିନିଟା ଟ୍ରେନ୍, ସେ ପୁଣି ଆମ ଓଡ଼ିଶାରେ ବାହାନଗା ଷ୍ଟେସନରେ। ତ ମାନେ କେତେ ଲୋକଙ୍କର ଘର ଉଜୁଡ଼ିଗଲା। ମାନେ କିଏ ବାପକୁ ଖୋଜୁଛି ତ କିଏ ଝିଅକୁ ଖୋଜୁଛି, ଆଉ କାହା ସିନ୍ଦୁର ଲିଭିଗଲା। ମାନେ ଏତେ ବଡ଼ ଦୁଃଖ ଖବର। ମାନେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ମାନେ ଯେଉଁମାନଙ୍କର ପରିବାର ଏମିତି ଉଜୁଡ଼ି ଯାଇଛି, ସେମାନଙ୍କୁ ଶକ୍ତି ଦିଅନ୍ତୁ, ସମସ୍ତଙ୍କର ସ୍ଥିତିକୁ ସୁଧାରି ଦିଅ, ଆଉ ତା ସହିତ ସମସ୍ତଙ୍କୁ ସାହସ ଦିଅ ଏସବୁ ପରିସ୍ଥିତିରେ ଲଢ଼ିବା ପାଇଁ। ତ ଆରି ଭିତରେ ମୋର ଆଉ ଗୋଟେ ମାନେ ମୋତେ ଗୋଟେ ଜିନିଷ ଖୁସି ଲାଗିଲା କି ମାନେ ଆଜି ବି କିଛି ଲୋକଙ୍କ ଭିତରେ ମଣିଷ ପଣିଆ ବଞ୍ଚିକି ରହିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ କି ସାଇଡ଼୍ରେ ହେଉଛି ମାନେ କେତେ ଲୋକ ଆସିଛନ୍ତି ରକ୍ତଦାନ କରିବା ପାଇଁ। ବର୍ତ୍ତମାନ ବାଲେଶ୍ୱର ହସ୍ପିଟାଲରେ ପ୍ଲସ୍ ସୋର ହସ୍ପିଟାଲରେ ବହୁତ ସାରା ଲୋକ ଲାଇନ୍ରେ ଛିଡ଼ା ହେଇକିରି, ସେ ପୁଣି ରାତି ସାରା, ତ ଦିନ କଥା ଅଲଗା, ମାନେ ମୁଁ ଦେଖୁଛି ଯେ ରାତି ସାରା ଲୋକ ଲାଇନ୍ରେ ଛିଡ଼ା ହେଇକିରି ସମସ୍ତେ ମାନେ ରକ୍ତ ଦେବା ପାଇଁ ଆସିଛନ୍ତି। ସେଇଟା ମୋତେ ବହୁତ ବଡ଼ ଖୁସି ଲାଗୁଛି। ଆଉ ଦୁଃଖ ଏଇଆ ଲାଗୁଛି କି ମାନେ ବହୁତ ସାରା ଲୋକଙ୍କର ଜୀବନ ଚାଲିଗଲା ଆଜ୍ଞା। ଏବେ ବି ମଧ୍ୟ ମାନେ ଲୋକ ଉଦ୍ଧାର ହେଇପାରୁନାହାନ୍ତି, ଟ୍ରେନ୍ ତଳେ ଚାପିକି ରହିଛନ୍ତି। ତ ଆଠୁ ମାନେ ଦୁଃଖ ଖବର ମାନେ ଆଉ କିଛି ନାହିଁ। ଆଉ ତ ଯାହା ହଉ, ଏଇ ପରିସ୍ଥିତିର ମାନେ କ'ଣ ବା ମୁଁ କହିପାରିବି? ତ ତଥାପି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କ ଆତ୍ମା ପାଇଁ ସଦ୍ଗତି କାମନା କରିବା ସହିତ ଆହତ ହୋଇଥିବା ଯାତ୍ରୀମାନଙ୍କର ଆଶୁ ଆରୋଗ୍ୟ କାମନା ମୁଁ କରୁଛି। ତ ସେମାନେ ବହୁତ ଜଲ୍ଦି ଭଲ ହେଇ ଘରକୁ ଫେରନ୍ତୁ, ତ ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ମାନେ ମୁଁ ବି ମାନେ ଠିକ୍ସେ କହି ବି ପାରୁନାହିଁ। ଏସବୁ ଭିଡ଼ିଓ ଦେଖିଲା ପରେ ମାନେ ଏବେ ବି ସୁଦ୍ଧା ମାନେ ମୋ ମୋ ଟାଙ୍କୁରି ପଡ଼ୁଛି ଏସବୁ ମାନେ ଜିନିଷ ଦେଖିବା ପରେ। ମାନେ ଏତେ ସାରା ଲୋକ ମାନେ ମୃତ୍ୟୁବରଣ କଲେ, ମାନେ କିଏ କେମିତି କେଉଁ ଟାଇପ୍ର ମୃତ୍ୟୁବରଣ କରିଛି, ହେ ଭଗବାନ। ତ ଯାହା ବି ହଉ, ସେମାନଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ହରା କରାନ୍ତୁ ନାହିଁ। ତ ମୁଁ ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ।